ମୁଁ ଓଡ଼ିଶାର ଗଣମାଧ୍ୟମ ବିଶେଷ କରିକି ସାମାଜିକ ଗଣମାଧ୍ୟମ ମାଧ୍ୟମରେ ଜାଣିବା ପାଇଁ ପାଉଛି ପୁରୀ ଗଲାବେଳେ ବି ସେ ବିଷୟ ମୋ କାହ୍ନକୁ ଆସିଥିଲା ଯେ ବୋଧହୁଏ କୋରୋନା ସମୟରେ ନିୟନ୍ତ୍ରଣ କରିବା ପାଇଁ ଗୋଟିଏ ଦ୍ୱାର ହିଁ ଖୋଲାଯାଇଥିଲା ବାକିକୁ ବନ୍ଦ କରାଯାଇଥିଲା ଏବେ ତ କୋରୋନାର ଆଉ ସେ ଡର ନାହିଁ ପୁରୀର જે નવા પરિકલ્પના હોઈને બહુત એનક્રોચમ હટી દેખા જાઉ દેખાઉી એબે મંદિર પ્રશાસન નિશ્ચિતભા ચારોટી જુ ખોલ કારણ પુરી અનેક લક સ્થાયી ભાભે રહતી પુરી અધિવાસીવા પુરી આસિક જો લિંદુ જગન્નાથ લગન્નાથ વિભિન્ન સમયે દર્શન કરતી ତାଙ୍କର ତ ଜଗା ସାଙ୍ଗରେ ନୀତିଦିନିଆ ସମ୍ପର୍କ ଘରୋଇ ସମ୍ପର୍କ ଏ ପ୍ରକାର ଭାବ ଅଛି ପୁରୀରେ ତେଣୁ ବୟସ୍କ ଲୋକମାନେ ମାମାନେ ସମସ୍ତେ ଯିଏ ଯେତେବେଳେ ଯାହା ସୁବିଧାରେ ଏଇପାଇଁ ତ ଯଦି ଆମେ ତାକୁ ପୁଣି ସ୍ଥାୟୀ ଭାବେ ଅଟକେଇବା ଏଇଟା ଭଲ ହେବନି କାରଣ ଜଗନ୍ନାଥ ମନ୍ଦିରରେ ଦେଖନ୍ତୁ ଇଏ ସବୁଠୁ ଗୋଟିଏ ଅନନ୍ୟ ପରମ୍ପରାର ମନ୍ଦିର ଇଏ ସବୁ ଖୋଲା ମେଲା ଆକ୍ସେସିବିଲିଟି ଏ ଭଗବାନଙ୍କର ସବୁଠୁ ବଡ଼ ସର୍ତ୍ତ ଆସ ମୋତେ ସବୁ ମିଶ ଦର୍ଶନ କର ମୁଁ ବି ବର୍ଷକୁ ଥରେ ବାହାରକୁ ଯିବି ରଥରେ ବୁଲିବି ମାଉସୀ ଘରକୁ ଯିବି ମୋତେ ନେଇକି ଯାଅ ଉତ୍ସବରେ ନେଇକି ଯାଅ ଉତ୍ସବରେ ନେଇକି ଆସ ପୁଣି ମୋତେ ଜର ହେବ ପୁଣି ଚନ୍ଦନ ଖେଳିବା ପାଇଁ ଯିବି ପୁଣି ଯିବି ଅଲାରନାଥ ରହିବି ଏତେ ପୁରା ବହୁତ ଓପନନେସ୍ ଅଛି ସେତେବେଳେ ଚାରିଟିଯାକ ଦ୍ଵାର ଯେଉଁଟା ଲୋକଙ୍କର ଭକ୍ତମାନଙ୍କର ଭାବାବେଗ ଅଛି ତାକୁ ଖୋଲିବା ନିତାନ୍ତ ଜରୁରୀ ମୁଁ ଭାବୁଛି ବୋଧେ ଏଠିକାର ମନ୍ଦିର ପ୍ରଶାସନ ବନ୍ଧୁମାନେ ତାକୁ ସମ୍ବେଦନଶୀଳ ହୋଇକି ସେଥିରେ ବହୁତ ନିଜର ମାନେ ଅନ୍ୟାନ୍ୟ ହାକିମାତି ନ ଦେଖେଇକି ତାକୁ ଖୋଲିବାଟା ଉଚିତ ହେବ ଭଗବାନଙ୍କ ସାଙ୍ଗରେ ଲୋକଙ୍କୁ କୌଣସି ବାଧକ ନ ହେବ ଏଇଟା ନିଶ୍ଚିତ ଭାବେ ସେମାନେ ପଦକ୍ଷେପ ନେବା ଉଚିତ୍